ତଳାସନ ପଶ୍ଚିମାସନ କରିବା। ଦୁଇ ଗୋଡ଼କୁ ମୁଣ୍ଡ ଆଡ଼କୁ ନେଇକି ଯିବା। ତଳାସନ ପଶ୍ଚିମାସନ ତଳାସନ ପଶ୍ଚିମାସନ ତଳାସନ ପଶ୍ଚିମାସନ ତଳାସନ ପଶ୍ଚିମାସନ ତଳାସନ ପଶ୍ଚିମାସନ ତଳାସନ ପଶ୍ଚିମାସନ। ଅଭ୍ୟାସ କମି ଯେତେ ସ୍ପିଡ୍ ଅପ୍ ମଧ୍ୟ କରିପାରିବା ସକ୍ଷମ ଅନୁସାରେ। ପଶ୍ଚିମାସନ ହଳାସନରେ ରହିବା। ଧୀରେ ଧୀରେ ପଶ୍ଚିମାସନକୁ ଆସିବା। ପଶ୍ଚିମାସନରେ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ପୁଣି ଶବାସନରେ ବିଶ୍ରାମ କରିବା। ବର୍ତ୍ତମାନ ଶବାସନରେ ଶରୀରକୁ କିଛି ସମୟ ପାଇଁ ବିଶ୍ରାମ ଦେବା। ବର୍ତ୍ତମାନ ନବାସନର ଅଭ୍ୟାସ କରିବା। ଦୁଇ ଗୋଡ଼କୁ ପାଖକୁ ଆଣିବା। ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ହାତକୁ ମଧ୍ୟ ଉପରକୁ ଉଠାଇବା। ବର୍ତ୍ତମାନ ଏହି ଅବସ୍ଥାରେ କିଛି ସମୟ ରହିବା। ପେଟର ଟୋନ୍କୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆମେ ଶ୍ୱାସକୁ ରୋକିବା ନାହିଁ, ବନ୍ଦ କରିବା ନାହିଁ। ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବା ନାହିଁ, ଧ୍ୟାନ ଦେବା। ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବା ନାହିଁ ଏବଂ ମସଲ ଟୋନ୍କୁ ଦେଖିବା। ପେଟରେ ଥିବା ପେଟର ମାଂସପେଶୀକୁ କମାଇବା ପାଇଁ ଏକ ବହୁତ ଭଲ ଯୋଗାଭ୍ୟାସ। ଧ୍ୟାନ ଦେବା ଶ୍ୱାସ ପ୍ରଶ୍ୱାସ ଉପରେ। ଧୀରେ ଧୀରେ ଦୁଇ ପାଦକୁ ତଳେ ରଖିବା, ମଥାକୁ ସିଧା ରଖିବା ଏବଂ ଶବାସନରେ କିଛି ସମୟ ପାଇଁ ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।